ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ମୁହାଁମୁହିଁ ହେଲେ ରୁଷ ସୈନ୍ୟ ଓ ୟୁକ୍ରେନ୍ ଜନତା, ଲୋକଙ୍କ ମଝିରେ ଗ୍ରେନେଡ୍ ଧରି ଚାଲିଲେ ରୁଷୀୟ ସୈନିକ। ୟୁକ୍ରେନ୍ରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ମେଗା ପ୍ଲାନ୍। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ରାଜନଗର ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାୟ ଶୁଣାଇଲେ କୋର୍ଟ, ଦୁଷ୍କର୍ମୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଜଣେ ଶିକ୍ଷକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ବିଡିଓ ଗୁଣପୁର। ଭୂକମ୍ପରେ ଥରିଲା କଳାହାଣ୍ଡି ଓ ନବରଙ୍ଗପୁର, ତୀବ୍ରତା 3.5 ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବିଜୁବାବୁଙ୍କ ଜୟନ୍ତୀରେ 530 ଜଣଙ୍କ ଅଙ୍ଗଦାନ ପଞ୍ଜୀକରଣ ପାଇଁ ଧାର୍ଯ୍ୟ। ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା, ଜୟଦେବ ବିହାରରୁ ଜାଭିଅର ଛକ ପର୍ଯ୍ୟନ୍ତ ଜଣକ ପରେ ଜଣକୁ ଧକ୍କା ଦେଲେ ମଦୁଆ କାର୍ ଡ୍ରାଇଭର। ଜୋରଦାର ହେଉଛି ଅପରେସନ୍ ପିଙ୍କ୍। ଡାକ୍ତର ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ନାଁରେ ଆଉ 2 ମାମଲା ରୁଜୁ। ବିଶ୍ୱ ବନ୍ୟଜନ୍ତୁ ଦିବସ, ଖଣି ଖନନ ଅନୁମତି ଦେବା ପୂର୍ବରୁ ବନ୍ୟପ୍ରାଣୀ ଯୋଜନା କାର୍ଯ୍ୟକ୍ରମୀ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଖାଇବା ତେଲ ଦର ବଢ଼ିଲା, ଆଗକୁ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ନେଇ ଆଶଙ୍କା। କୁଳଭୂଷଣ ଯାଦବଙ୍କ ଲାଗି 13 ତାରିଖ ସୁଦ୍ଧା ଓକିଲ ବ୍ୟବସ୍ଥା କରିବେ ଇମ୍ରାନ ସରକାର, ପାକିସ୍ତାନ ହାଇକୋର୍ଟ। ୟୁକ୍ରେନ୍ରେ ଫସି ରହିଛନ୍ତି ଭାରତୀୟ ଛାତ୍ରଛାତ୍ରୀ, ଭିଡ଼ିଓ ମାଧ୍ୟମରେ ବଖାଣିଲେ ଯନ୍ତ୍ରଣାଦାୟ ସ୍ଥିତି। ୟୁକ୍ରେନ୍ରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଘେରୁଛି କଂଗ୍ରେସ, ହେଲେ ସର୍ବଦଳୀୟ ଆଲୋଚନା ବୈଠକରେ ମୋବାଇଲରେ ବ୍ୟସ୍ତ ଥିଲେ ରାହୁଲ ଗାନ୍ଧୀ। ସୁପ୍ରିମକୋର୍ଟରେ ପହଞ୍ଚିଲା ୟୁକ୍ରେନ୍ ସଙ୍କଟ, ପ୍ରଧାନ ବିଚାରପତି କହିଲେ ଆମେ ପୁତିନଙ୍କୁ ଅସ୍ତ୍ରବିରତି ପାଇଁ ପଚାରିପାରିବୁ କି। ଯୁଦ୍ଧର 7 ଭିତରେ ଦେଶ ଛାଡ଼ି ପଳାଇଲେଣି 10 ଲକ୍ଷ ୟୁକ୍ରେନ୍ବାସୀ। ପରମାଣୁ ଅସ୍ତ୍ରକୁ ପ୍ରୟୋଗ କରିବା ବର୍ତ୍ତମାନ ସଠିକ୍ ସମୟ ନୁହେଁ, 2 ମଧ୍ୟରେ ହେବ ଆଲୋଚନା, ମହାସଚିବ। ରୁଷ ଉପରେ ୟୁକ୍ରେନ୍ ସରକାର କଲେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ, ୟୁକ୍ରେନ୍ରେ ଥିବା ରୁଷ ନାଗରିକଙ୍କ ସମ୍ପତ୍ତି ଜବତ କରାଯିବ। କରୋନାରେ 5ମ ଲହର, ଆତଙ୍କ ଖେଳାଉଛି ଓମିକ୍ରନ, ହୁ ହୋଇ ବଢ଼ୁଛି ମାମଲା ହଂକଂ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଜିଠାରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବ।